ବର୍ତ୍ତମାନ ଘରୁ ବାହାରି ଯାଇଥିଲେ ଆପଣମାନେ ଅନ୍ଧାର ହେଇଛି ତ ଅନ୍ଧାରରେ ମୁଁ ଅଛି ତ ଦେଖୁଥିଲି ଲାଇଟ୍ରେ ଏବଂ ଲାଇଟ୍ରେ କାହିଁକି ନା ମୁଁ କୁଆଡ଼େ ଅଛି ଆପଣ ମୁଁ ନିଜେ କାହିଁକି ନା ଯାଉଛି ତ ଆପଣ ଯାଇଥିବା ଯାଇ ମୋତେ ଡରୁଥିଲା ଭୂତ ମୁଁ ଯାଉଛି ଦେଖିବାକୁ ତ ଦେଖିବାଟା ମୁଁ ବାଟ ହେଇଛି କ'ଣ ସେଟା ଗେଟ୍ଟା ତ ବାହାରକୁ ଯାଉଛି ଦେଖୁଥିବେ ଆପଣ ମାନେ ଅନ୍ଧାର ସେପଟେ ଦେଖୁଥିବେ କିନ୍ତୁ ଅନ୍ଧାର ହେଇଛି ଏଇଟା ଘରଟା ଦେଖୁଥିବେ ଏଇଟା ଯେମିତି କି ଘରର ସେପଟେ ଲାଇଟ୍ ଅଛି ତ ମୁଁ ବର୍ତ୍ତମାନ ଆସିଛି ବାହାରକୁ ଦେଖୁଥିବେ ଯାଇକି ତ ବର୍ତ୍ତମାନ ଏଠି ନା ଭୂତ ବାହାରିଲା ନା ସେଥିପାଇଁ ମୁଁ ଟିକେ ଡର ଲାଗୁଛି ମୋତେ ବି ତ ମୁଁ ସେଥିପାଇଁ ଯାଉଛି ଭୂତ କାହିଁକିନା ମୋତେ ରାତିରେ ଡରିଲା ହେଲା ତ ସେଥିପାଇଁ ମୁଁ ଦେଖୁଛି ଭୂତ କାହିଁକିନା ଚାରିଆଡ଼େ ଅନ୍ଧାର ଦେଖୁଥିବେ ଯେମିତିକି ଦେଖୁଥିବେ ଖାଲି ଅନ୍ଧାର ମାନେ ଅନ୍ଧାର ହିଁ ତ ଅନ୍ଧାର ହିଁ ଦେଖୁଥିବେ କାହିଁକିନା ଏଇପଟେ ଡରିଲା ତ ମୋତେ ନା ସବୁପଟେ ମାନେ ଭଲସେ ଦେଖାଯାଉନି ତ ସେଠି କିଏ ଲାଇଟ୍ ମାରୁଛି ତ ଆପଣମାନେ ଜାଣିଥିବେ ଯେମିତିକି ତ ଆଜି କାହିଁକିନା ମୋତେ ଡର ଲାଗୁଛି ତ ମୁଁ ଘରକୁ କେବେ ଯାଏ ନହେଲେ କାହିଁକିନା ମୋତେ ମୁଁ ଏକ ନମ୍ବର ଡର ହେଲା କେବେ ଡରେନି ଖାଲି ମୋତେ ହିଁ କେବଳ ଡର ଲାଗେ ତ ମୁଁ ସେଥିପାଇଁ ତ ଯାଉଛି ଦେଖିବା ଘରକୁ ତ ଘରକୁ ପହଞ୍ଚିଲେ କ'ଣ ହେବ ତ ମୋତେ ଡର ଲାଗୁଛି କାହିଁକିନା ରାତି ତ 9:30 ପାଖ ହେଇଗଲାଣି ସମସ୍ତେ ଶୋଇପଡ଼ିଛନ୍ତି ତ ଯାଉଛି ରୁମ୍କୁ ମୋ ରୁମ୍କୁ ତାହେଲେ ମୁଁ ଯାଇକି ଶୋଇପଡ଼ିବି ନହେଲେ ମୋତେ ଡର ଲାଗିଲା ଉଠି ହେବନି କାହିଁକିନା ମୁଁ ଥରେ ମାନେ ବହୁତ ଡର ଜାଣିଛି ନା ଭୂତ ମାନେ ମୋତେ ପୁରା ଏମିତି ଡର ଲାଗେ ତ ମୁଁ ବର୍ତ୍ତମାନ ଆସିବି ତ ଘରକୁ ପଶିଗଲି ତ ଏଇଟା କାହିଁକିନା ବିଲିଟେ ବାହାରିକି ପଡ଼ିଲା ମୁଁ ଭୂତଟା ତ ଏଟା ସବୁ ଆମ ରୁମ୍ଟା ଭାତ ରଖା ହେଇଛି ତ ମୁଁ ଏଠି ଆସିଛି ଦେଖୁଥିବେ ଏମିତିକି ଶୋଇଛି ପୁରା ଆପଣଙ୍କୁ ପ୍ରଥମଥର ଦେଖିଥିଲି କାହିଁକିନା ଇଏ ଗୋଟେ ଭୂତ ଡରୁଥିଲା ତ କାହିଁକିନା ସବୁ ଏମିତି ଘର ଭିତରେ ତ ଏଇ ରୁମ୍କୁ ଆସନ୍ତୁ ଯିବା ତ ଯଦି ଭୂତ ଥିବ କୋଉଠି ତ ଭୂତ ସବୁଆଡ଼େ ଦେଖିଥାଉ ଯଦି ଭୂତ ଉପରେ ଥିବ ତାହେଲେ ଗୋଟେ ଭୂତ ନାହିଁ ତାହେଲେ ଯଦି କୋଉଠି ଲୁଚିଥିବ ଭୂତ ଲୁଚି ଯାଇଥାନ୍ତେ ତ ଏଇ ଭିତରେ ବି ନାହିଁ ଭୂତ ତାହେଲେ କୋଉଠି ଗଲା ତ ଆମେ ଜାଣିଥିବେ